ହେଉଛି ଦିବ୍ୟଜ୍ୟୋତି ରଞ୍ଜନ। ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ଚାହିଁବେ, ଜାଣିବାକୁ ପାଇବେ ଆମ ରାଜ୍ୟ ଓଡ଼ିଶା ବିଷୟରେ ବହୁତ କିଛି। ଯେମିତି ଆମ ରାଜ୍ୟର ନାମ ପୂର୍ବରୁ ଥିଲା ଉଡ୍ର, କୋଶଳ, ଏସବୁ କ'ଣ ପାଇଁ ଥିଲା, ଆଉ ଏବେ ଯେଉଁ ଓଡ଼ିଶା ଅଛି ସିଏ କ'ଣ ପାଇଁ ଅଛି, ଆଉ ଓଡ଼ିଶା ଥିଲା ସେ କ'ଣ ପାଇଁ ଚେଞ୍ଜ ହେଲା ଓଡ଼ିଶାକୁ, ଏସବୁ ବିଷୟରେ ମୁଁ ଭଲସେ ଆପଣଙ୍କୁ ବର୍ଣ୍ଣନା କରି କହିବି। ଆପଣ ସ୍କିପ୍ ନ କରି ବାରିକି ସେ ଦେଖିବେ। ଓକେ, ଚାଲ ଡେରି ନ କରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ କଥା, ଆମର ଯେଉଁ ବର୍ତ୍ତମାନ ନାମ ଓଡ଼ିଶା ଅଛି, ଯଦି ଆପଣ ପଛକୁ ଯିବେ କିଛି ଦିନ, କିଛି ବର୍ଷ ପଛକୁ ଯିବେ, ନାମ ଥିଲା ଓଡ଼ିଶା, ଯିଏ ଥିଲା ବ୍ରିଟିଶ ଏମ୍ପାୟାର ପରେ ପରେ ନାମ ଚେଞ୍ଜ ଓଡ଼ିଶା ଥିଲା, ଆଉ ସଂଶୋଧନ ହେଇକରି ଓଡ଼ିଶା ହେଇଛି। ସେ ବିଷୟରେ ଆମେ ଟିକେ ଆଗକୁ ପଢ଼ିବା। କିନ୍ତୁ ଆହୁରି ପଛକୁ ଯଦି ହିଷ୍ଟ୍ରିକୁ ଆମେ ଯିବା, ଏ ଯେଉଁ ଓଡ଼ିଶାର ନାମ ନା ସେ ଥିଲା ପ୍ରଥମେ ରାଜ୍ୟ ଗଠନ ଯେତେବେଳେ ପ୍ରଦେଶ ଥିଲା, ଆକ୍ଚୁଆଲି ଯେତେବେଳେ ପ୍ରଦେଶ ଗଠନ ହେଉଥିଲା, ଏହାର ନାମକରଣ ନବୀନ ଉଡ୍ରୁ ରାଜା ଥିଲେ, ରାଜା ଯେଉଁ ରାଜାଙ୍କୁ କରିକିରି ରାଜ୍ୟ ଗଠନ କରୁଥିଲେ ଯେତେବେଳେ, ଏହାର ରାଜା ଦେଇ ରାଜାଙ୍କର ନାମ ଥିଲା ନବୀନ ଉଡ୍ରୋ। ତାଙ୍କ ନାମ ଅନୁସାରେ ରାଜ୍ୟର ନାମ ଥିଲା ଉଡ୍ରୋ। ତାଙ୍କ ପରେ ପରେ ଏହାର ନାମ ଚେଞ୍ଜ ହେଇ ହେଇଗଲା। ରାଜ୍ୟ ରାଜା ଯେମିତି ଚେଞ୍ଜ ହେଲେ, ସେମିତି ରାଜ୍ୟର ନାମ ମଧ୍ୟ ବଦଳାଇ ଦିଆଚାଲିଲା। ଯେମିତି ରାଜ୍ୟର ନାମ ଥିଲା ଉଡ୍ରୋ, ଉଡ୍ରୋ ଦେଶ, ତାପରେ ଅଲଗା ରାଜ୍ୟ, ଅଲଗା ମାନେ ଅଲଗା ଏମ୍ପାୟାର ଆସିଲେ, ମାନେ ରାଜା ଶାସନ ଆସିଲା ଯେତେବେଳେ, ସେମାନେ ସେମାନଙ୍କ ଅନୁସାରେ ନାମକରଣ କଲେ। ଯେମିତି ଆପଣ ହିଷ୍ଟ୍ରିକୁ ଯିବେ, ଯଦି ଆପଣ ଏଇ ଓଡ଼ିଶାର ନାମ ଦକ୍ଷିଣ କୋଶଳ, କଳିଙ୍ଗ, ତ୍ରିକଳିଙ୍ଗ, ଏମିତି ବହୁତ ଗୁଡ଼ିଏ ନାମକରଣ ପାଇବେ। ମୁଁ କହିବି, ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଜାଣିପାରିବେ ରାଜ୍ୟର ନାମ କେତେ ଗୁଡ଼ିଏ ଥିଲା ଆଉ କେତେ ଏବେ ଓଡ଼ିଶା ଅଛି, ଆଗରୁ କ'ଣ କ'ଣ ସବୁ ନାମରେ ନାମିତ ହୋଇଥିଲା। ଚାଲ ଆମେ ଆଗକୁ ଯିବା। ଯଦି ଆପଣ ଆମ ରାଜ୍ୟର ବୀରଗାଥା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କଳିଙ୍ଗ ୱାର୍ ପଢ଼ିବାକୁ କେବେ ଭୁଲିବେନି। କାହିଁକିନା କଳିଙ୍ଗ ୱାର୍ରେ ରାଜା ଅଶୋକ, ଯିଏ ପ୍ରଥମେ ଅଖଣ୍ଡ ଭାରତ ନିର୍ମାଣ କରିଥିଲେ, ଆଉ ଆମ ରାଜ୍ୟ ଓଡ଼ିଶା ଯିଏ ଥିଲା କଳିଙ୍ଗ ନାମ ଥିଲା, ଏହା ଆକୁ ଆକ୍ରମଣ କରିବା ପରେ ଯେଉଁ ରକ୍ତପାତ ହେଇଥିଲା, ତାପରେ ସେମାନେ ସେ ୱାର୍ ହିଁ ଛାଡ଼ି ଦେଇଥିଲେ ଆଉ ସନ୍ନ୍ୟାସ ନେଇଯାଇଥିଲେ। ସେ କଥା ଆମେ ପର ଭିଡ଼ିଓରେ କହିବା, କି ଆପଣ ଯଦି ଚାହିଁବେ ବି ଗୁଗଲରେ ସର୍ଚ୍ଚ କରି ଜାଣିପାରିବେ କଳିଙ୍ଗ ୱାର୍ ବିଷୟରେ। ଛାଡ଼, ଆମର ଟପିକ୍କୁ ପଳେଇ ଆସିବା। ଟପିକ୍ ହେଉଛି ଓଡ଼ିଶା। ଆପଣ ଜାଣିଲେ ଯେ ପୁରାତନରେ ନାମକରଣ ଯେଉଁ ହେଉଥିଲା, ରାଜାମାନଙ୍କ ଶାସନ ସେମାନଙ୍କ ଅନୁସାରେ ହେଉଥିଲା। ଏବେ ଆସନ୍ତୁ ଜାଣିବା ଓଡ଼ିଶା। ଯେତେବେଳେ ରାଜାମାନେ ଥିଲେ, ତାପରେ ବ୍ରିଟିଶ ମାନେ ଆସିଲେ। ବ୍ରିଟିଶ ମାନେ ଆସିଲେ ଯେତେବେଳେ, ସେ ଦେଖିଲେ ଆମ ଓଡ଼ିଶା ଯେତେବେଳେ ଅଧିକାର କରି ନେଇଯାଇଥିଲେ, ସେ ନାମକରଣ ଅଧିକାର କରି ନେଇଯାଇଥିଲେ। ଯେତେବେଳେ ଆମ ଓଡ଼ିଶା ମିଶି ଯାଇଥିଲା ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଯେଉଁ କହୁଛନ୍ତି, ବେଙ୍ଗଲ ସହିତ ମିଶି ଯାଇଥିଲା, ସେଥିପାଇଁ ଏହାର ସ୍ୱତନ୍ତ୍ର ନଥିଲା। କିନ୍ତୁ ସେଥିପାଇଁ ସ୍ୱତନ୍ତ୍ର ନଥିଲା, କିନ୍ତୁ ବ୍ରିଟିଶ ଆସିଲେ ଆଉ କିଛି ଦିନ ପରେ, କିଛି ବର୍ଷ ପରେ, କିଛି ଦିନ ନୁହଁ, କିଛି ବର୍ଷ ପରେ ଏଇ ରାଜ୍ୟକୁ ଆମର ପୂର୍ବପୁରୁଷମାନେ ଯିଏ ବଡ଼ ବଡ଼ ଅଧିକାରୀ ଅଛନ୍ତି, ସେମାନେ ଏହାକୁ ସ୍ୱତନ୍ତ୍ର କରିବା ପାଇଁ ଲଢ଼ିଲେ। ସେଥିମଧ୍ୟରୁ ସେମାନଙ୍କ ନାମ ହେଉଛି, ସ୍ୱତନ୍ତ୍ର ହେବାର ଦାବି ଉଠିଥିଲା 1912 ମସିହାରେ, କିନ୍ତୁ ସ୍ୱତନ୍ତ୍ର ହେବାର ଅଧିକାର ମିଳିଥିଲା 1936 ମସିହାରେ। ମୁଖ୍ୟ ବ୍ୟକ୍ତିଗଣ ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠ ଦାସ, ମଧୁସୂଦନ ଦାସ ଥିଲେ। ଏମିତି ବହୁତ ଗୁଡ଼ିଏ ଲୋକ ଥିଲେ ଯେଉଁମାନେ ଆମକୁ ସ୍ୱତନ୍ତ୍ର ପ୍ରଦେଶ କରିବାରେ ସାହାଯ୍ୟ କରିଥିଲେ। ଆଉ ଏପ୍ରିଲ 1936, ଏପ୍ରିଲ 1ରେ ଏହାର ହେଇଯାଇଥିଲା, ସ୍ୱତନ୍ତ୍ର ପ୍ରଦେଶ ପାଇଁ ଅନୁମତି ମିଳିଯାଇଥିଲା। ତାପରେ ବହୁତ କିଛି ଦିନ ପରେ 1936 ମସିହା, 1949 ମସିହାରେ ବ୍ରିଟିଶ ପଳେଇଗଲେ। ଆଉ ଯେହେତୁ ଅନୁମତି ମିଳିଯାଇଥିଲା ସ୍ୱତନ୍ତ୍ର ପ୍ରଦେଶ, ସେତେବେଳେ ଏହାର ନାମ ଓଡ଼ିଶା ଥିଲା ଆଉ ଓଡ଼ିଶା ହିଁ ରହିଯାଇଥିଲା। ଆସ ଜାଣିବା ଓଡ଼ିଶାରୁ ଓଡ଼ିଶା ହେବା ପଛର କାହାଣୀ। ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶା, ଓଡ଼ିଶା ଯେଉଁ ଥିଲା, ପ୍ରୋନାଉନ୍ସିଏସନ୍ ଆଉ ଆମର ପୂର୍ବ ଯେଉଁ ପ୍ରଥମ ରାଜ୍ୟ ଥିଲା ଯେ ଶାରଳା ଦାସ ବାହାର କରିଥିଲେ କି ଆମର ରାଜ୍ୟ ଗଠନ ଯେଉଁ ପ୍ରଦେଶ ଥିଲା, ତାର ନାମ ପ୍ରଥମ ହେଇଥିଲା ଉଡ୍ରୋ, ନବୀନ ଉଡ୍ରୋଙ୍କ ଦ୍ୱାରା ହେଇଥିଲା ଉଡ୍ରୋ ଦେଶ। ସେଥିପାଇଁ ଏ ରାଜ୍ୟର ନାମ ପ୍ରୋନାଉନ୍ସିଏସନ୍ ହେତୁ ସେମାନେ ଏହାକୁ କରିବାକୁ ଚାହୁଁଥିଲେ ଓଡ଼ିଶା। ବିଲ୍ ପାସ୍ କଲେ 2008ରେ। ଓଡ଼ିଶାକୁ ଓଡ଼ିଶାରେ ପରିଣତ କରିବା ପାଇଁ 2008ରୁ ପ୍ରୟାସ ଜାରି ରଖିଲେ ଆଉ ଏହାର ବିଲ୍କୁ ଉପର ଅଥରିଟି, ଆମ ଯେଉଁ ଭାରତର ଅଥରିଟିଙ୍କ ଉପରକୁ ହ୍ୟାଣ୍ଡ ଓଭର୍ କରିବାକୁ ଦେଲେ। ସେମାନେ ପାର୍ଲିଆମେଣ୍ଟରେ ଯାଇ ଏହି ବିଷୟରେ ଆଲୋଚନା ହେଲା ଏବଂ ଏହା ଶେଷରେ ଯାଇ 2011 ମସିହାରେ ଓଡ଼ିଶାଟା ଓଡ଼ିଶାରେ ଚେଞ୍ଜ ହେଲା। ତାର ଧାରା 164 ଅନୁଯାୟୀ ଏହା ଚେଞ୍ଜ ହେଇଥିଲା। ସେଥିପାଇଁ ଆଜି ଆମେ ଏହାକୁ ଓଡ଼ିଶା ନାମରେ ଜାଣିପାରୁଛେ। ଆଉ ଯଦି ଆପଣ ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ କମେଣ୍ଟ, ଲାଇକ୍ କରିବାକୁ